যে লিক হোয়াইট ডিসচার্জ হচ্ছে আমি সে পি দু এবং লোকালি দৌচু এবং হেয়ার কন্ডি হেয়ার গ্রোপ পেজ কু আমি লগৌছ এবং চালু থা পা মানে বিউটি কেয়ার যে বাড় ঝড়ুচি সে দুই ঘন্টা ইউজ করি বাড়র হেলদি হেয়ার ইউজ করা আধ্যাত্মিক ও ধার্মিক দৃষ্টিকোণ রখাড় বেশ গুরুত্ব বহন করে প্রতির মানি জীবনচর্জায় କିନ୍ତୁ ପଖାଳକୁ ନେଇ ଆୟୁର୍ବେଦ ବିଜ୍ଞାନ ଏବଂ ବିଜ୍ଞାନ କ'ଣ କହୁଛନ୍ତି ପଖାଳର ଭଲ ମନ୍ଦ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଡାକ୍ତର ପ୍ରଫେସର ଦେବପ୍ରସାଦ ଦାସ ଆୟୁର୍ବେଦ ବିଜ୍ଞାନର ରିଟାୟାର୍ଡ଼ ଡାକ୍ତର ସାର୍ ଆମ ବୁଲେଟିନ୍କୁ ସ୍ୱାଗତ କରିବି ଆଜି ପଖାଳ ଦିବସ ଘରେ ଘରେ ପଖାଳ ଖାଉଛନ୍ତି ପ୍ରତିଟି ଓଡ଼ିଆ କାରଣ ପ୍ରତିଟି ଓଡ଼ିଆ ପ୍ରତିଦିନ ପଖାଳ ଖାଇଥାନ୍ତି କିଏ ପଖାଳ ସହିତ ଡାଲି ପାଣି କିମ୍ବା ବଡ଼ିଚୁରା ବାଇଗଣ ଭର୍ତ୍ତା ଆଳୁ ଭଜା ଏସବୁ ନେଇକିରି ପଖାଳ ଖାଇଥାନ୍ତି କିନ୍ତୁ ପଖାଳର ଗୁଣବତ୍ତା କ'ଣ ଆୟୁର୍ବେଦ ବିଜ୍ଞାନରେ ଏବଂ ଜେନେରାଲ ସାଇନ୍ସରେ ସେ ଆଧ୍ୟାତ୍ମିକ ହେଉ ସେ ଆୟୁର୍ବେଦ ହେଉ ସ୍ୱାସ୍ଥ୍ୟ ହେଉ ଖାଦ୍ୟ ହଉ ପ୍ରତ୍ୟେକ ଏକ ବିଜ୍ଞାନ ଉପରେ ଆଧାରିତ ଏଣୁ ପ୍ରଥମେ ଆମେ ଦେଖିବା ପଖାଳ ଏ ଶବ୍ଦଟା ଖାଇ ଆସି କୁଆଡ଼ୁ ଆସିଛି પખાળ મીન્સ ટુ વાશ આઉટ ધોઈવા ધોઈવા શબ્દ ધોઈવા અર્થ કોણ ટુ પ્યુરીફાય ટુ મેક ઇટ લાઇટ લઘુ કરવા હાલ્કા કરવા તણુ આયુર્વેદ જે મત આપણો આયુર્વેદ હિસાબે પચાર લે મને એક્સપર્ટ હિસાબે આમર થીની પ્રકાર જ એયા જે દેશ અમે આમર ગોસ્ટાલ એરિયા ଗୋଟେ ହେଉଛି ହିଲି ଏରିଆ ଆଉ ଗୋଟେ ଜେନେରାଲ୍ ଏରିଆ କୋଷ୍ଟାଲ ଏରିଆରେ ସଦାବେଳେ କ'ଣ ହେଉଛି ଆମର ମାନେ ଆମର ଡାଇଜେସନ୍ ପାୱାର ଗଟ୍ କମ୍ ହଜମ ହୁଏ ହଜମ କମ୍ ହୁଏ ମୁଖ୍ୟ ରୋଗା ସର୍ବାପି ମନ୍ଦାଗରୁ ସମସ୍ତ ରୋଗର ମୂଳ କାରଣ ହେଉଛି ମନ୍ଦାଗ୍ନି ସର୍ବାପି ମନ୍ଦାଗ୍ରୁ ସମସ୍ତ ରୋଗର ମୂଳ କାରଣ ହେଉଛି ମନ୍ଦାଗ୍ନି ଯଦି ଆମର ଅଗ୍ନି ଡାଇଜେସନ୍ ମେଟାବଲିଜିମ୍ କମ୍ ହେଲା ସମସ୍ତ ରୋଗ ତିଆରି କରିବ ତେଣୁ ଆକର୍ଡିଂ ଟୁ ଆୱାର ଜିଓଗ୍ରାଫିକାଲ୍ ସିଚୁଏସନ୍ ଆମର ଖାଦ୍ୟ ଡେଭଲପ୍ ହେଇଛି ଆମ କଲଚର ହେଇଛି ଆମ ମନ୍ଦିର ମାନରେ ଆମେ ସେଇ ସେହି ପ୍ରକାର ରୀତିନୀତି କରିଛୁ ଏହା ବେଦିକ ପରମ୍ପରା ଦେଖନ୍ତୁ ଆମର ପୁରୀ ମନ୍ଦିର ହେଉ ଏବଂ ପୁରୀ ଚାରିପଟରେ ଥିବା ସମସ୍ତ ଶାସନମାନ ଗାଁ ମାନେ ହଉ ଶାସନମାନ ଗାଁ ମାନେ ଠାକୁରାଣୀ କ'ଣ ଭୋଗ ହେଉଛି দিনের যে ভাত হয়ে থাকে তাকে পাড়া হুয়ে রাতকে পখা ভোগ হে এবং কদলী ভোজা ভোগ হে এবং পণস ভজা বগর হচ্ছে পণস কদলী কে পরে কবি আগামী পখাড় আসছি পখাড় গোটি তৃষ্ণা নিগরণ আমার যে দেহ ভিতরে তৃষা হুয়ে যে হট ওয়েব তো তা বন্ধ করবা তা কন্ট্রোল করি হাইড্রেট বডি করার আমি ইউজ করছু ନମ୍ବର ୱାନ୍ ନମ୍ବର ଟୁ ଏଇଟା ହେଉଛି ଇକୋ ଫ୍ରେଣ୍ଡଲି ନ୍ୟାଚୁରାଲ୍ ଫୁଡ଼୍ ପ୍ରଥମେ ଆମର ମୁଁ ଦେଖିଛି ଆସାମ ସ୍ପେଶାଲ ଆସାମ ଏବେ ବି ଆସାମକୁ ଯାଆନ୍ତୁ ସେମାନେ ଚାରି ଭକ୍ତ ଭାତ ଖାଉଛନ୍ତି ସ୍ପେଶାଲ ଉଷୁନା ଭାତ ଖାଉଛନ୍ତି ବେଙ୍ଗଲ କୁହନ୍ତୁ ଓଡ଼ିଶା କୁହନ୍ତୁ ଆନ୍ଧ୍ର କୁହନ୍ତୁ କେରଳ କୁହନ୍ତୁ ଗୁଜୁରାଟ କୁହନ୍ତୁ ଯେତିକି ଆପଣଙ୍କର ଦେଖିବେ କୋଷ୍ଟାଲ ଏରିଆ ସମସ୍ତେ ପଖାଳ ଖାଉଛନ୍ତି ଭାତରେ ପାଣି ମିଶାଇ ଖାଉଛନ୍ତି ইউনি ডেভলপি অগ্নি যদি ঠিক হব তাৰ ইউনি বঢ়িব ইমুনি বঢ়িলে কম হব আপোনাৰ মানে আপোনাৰ যি ଉଦ୍ଗୀରଣ କରିବ ଯାହାଫଳରେ ଯଦି ଜଣେ ମଣିଷର ହଜମ ହେବ ତାହେଲେ ସବୁ କିଛି ତା'ର ରୋଗରୁ ମୁକ୍ତି ମୁକ୍ତ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବ ୱାନ୍ସ ଯଦି ଆପଣଙ୍କ ଇମ୍ୟୁନିଟି ବଢ଼ିଲା ଆପଣଙ୍କ ରୋଗ ଆସିବନି ଏବଂ ଆପଣ ଏଲିମିନେସନ୍ସ ଆପଣଙ୍କ ଝାଡ଼ାଟା ସଫା ହେବ ମୁଖ୍ୟ ହେଉଛି ଝାଡ଼ା ଭୋକ କରେଇବ ଝାଡ଼ା ସଫା କରେଇବ ଇଜି ଟୁ ଇଜି ଡାଇଜେଷ୍ଟ ମାନେ ସରଳ ଉପରେ ହଜମ କରିବ

ଏବଂ ଆପଣ ଦେଖିବେ ମୁଁ ମୁଁ ଜନ୍ମ ସାକ୍ଷପାଳ ଶ୍ରୀରାମଚନ୍ଦ୍ରପୁରୀ ମୁଁ ମନ୍ଦିରରେ ଦେଖେ ମନ୍ଦିର ରାତିରେ ସେମାନେ ଚୁଡ଼ା ପଖାଳ କରନ୍ତି ଯେତେ ଅତିଥି ଅଭ୍ୟାଗତ ଆସନ୍ତି ସେମାନେ ରାତିରେ ଶୋଇବେ ସେମାନେ ସେତେବେଳେ ଖାଦ୍ୟସ୍ୟ ନଥିଲା ସେମାନେ ସମସ୍ତଙ୍କୁ ସନ୍ଧ୍ୟାବେଳକୁ ଚୁଡ଼ା ପଖାଳ ଦିଆଯାଏ ଦହି ପଖାଳ ଦହିର କ'ଣ ଗୁଣବତ୍ତା ରହିଛି ଯେତେବେଳେ ଦହି ସହିତ ପଖାଳର ସମ୍ମିଶ୍ରଣ ଘଟେ ତାର କ'ଣ ଉପକାରିତା ରହିଛି ଆପଣ ଦେଖନ୍ତୁ ଦହି ପଖାଳ ଗୋଟିଏ ଗୋଟିଏ ଶ୍ରେଣୀର ତା ଭିତରେ ଗୋଟିଏ ବ୍ୟାକ୍ଟେରିଆ ଗ୍ରୋ କରୁଛି ଆମେ ସଜ ପଖାଳ କହୁଛୁ ବାସି ପଖାଳ କହୁଛୁ ଦହି ପଖାଳ କରୁଛୁ ତେଣୁ ଦହି ଦହିରେ ଗୋଟେ ବ୍ୟାକ୍ଟେରିଆ ଅଛି ଯେତେବେଳେ ଆମେ ସଜ ପଖାଳରେ ଦହି ପକାଇଲେ ସେ ବ୍ୟାକ୍ଟେରିଆଟା ଆମର ଯେଉଁ ଗଟ୍ ଅଛି ଯେଉଁ ଇଣ୍ଟେଷ୍ଟାଇନ୍ ଅଛି ତାକୁ ବହୁତ ଷ୍ଟ୍ରେଙ୍ଗଦେନ୍ କରାଏ ଷ୍ଟ୍ରେଙ୍ଗଦେନ୍ କରିବ ଏବଂ ତାର ଯେଉଁ ଗତି ଅଛି ଯେଉଁ ନ୍ୟାଚୁରାଲ୍ ମୁଭମେଣ୍ଟ ତାକୁ ଠିକ୍ ଭାବରେ କରେଇବ ଏବଂ ଆନ୍ତ୍ର ଭିତରେ ଯେତେ ପ୍ରକାର ଯେଉଁ ଡିପୋଜିସନ୍ ହେଉଛି ସେ ଡିପୋଜିସନ୍ କରାଇଦେବନି ଯାହାଫଳରେ ଝାଡ଼ା କରାଇବନି ଯେ ସରି ଝାଡ଼ାକୁ କରେଇବ ଝାଡ଼ା ଯେଉଁ କୋଟିଙ୍ଗାକୁ ସେ ଆଭଏଡ଼୍ କରିବ କୋଟିଂଟା କରାଇ ଦେବନି ଯଦି ପ୍ରପର ମୁଭମେଣ୍ଟ ହେବ ତେଣୁ ପ୍ରଥମେ କହିଲେ ରୋଗ ଆଶର୍ବା ବି ଶୁଣିଛି ଯେ ବହୁତ ଲୋକ ଅଛନ୍ତି ଯଦି ଡାଇରିଆ କିମ୍ବା ଅତ୍ୟଧିକ ଝାଡ଼ା ହେଲା ସେମାନେ ଟାବଲେଟ୍ ନ ଖାଇକରି ମଧ୍ୟ দি খাই দহি গোটে নিশ্চিত গোট গুণ রয়েছে সেটা হচ্ছে প্রি আোবায়োটিক্স আপনার কেবল আগু খা লুণ পকাই ইয়ে দহি ইয়ে আপনার ঝাড়া ইমিডিয়েট বন্ধ হয়ে ইমিডিয়েট বন্ধ হয়েছু কিন্তু কিপ ইট মাইন্ড বডিয়া কোশ্চিনটা কলে আমি আর উপকারিতা অপকারিতা বিষয়ে কথা দেখ म घरे समसे पखा खाऊ इभिन मो स्त्री सबुदिन आग्ने पखाला मुठे हौ नाहि पखा खा खाइले सि आराम सो न निद हेन नि थर्ड थिङ होला आम एसिभि पखा खा म कि इट मै एसिभि पखा खा ए थाह शालाम पखा खाउछु जसी भित्र पखा खाइब फाइदा कि नै ते अधिक लुण बहुत लेडि पका ତେଣୁ ଅଧିକା ଲୁଣ ଖାଇଲେ ପଖାଳରେ କ'ଣ ହେବ ନା ଦାଟ୍ କ୍ରିଏଟ୍ ଇନକ୍ରିଜ୍ କରିବ କାହାକୁ କହିଲେ ବି ପି କି ବଢ଼େଇବ ତେଣୁ ନମ୍ବର ୱାନ୍ ଆମେ ଏସି ଏୟାର କଣ୍ଡିସନ ରୁମ୍ ଭିତରେ ଖାଇବାନି ରୋଗୀମାନେ ମଧ୍ୟ କରେକ୍ଟ ଏବଂ ଯେଉଁମାନେ ଫାଇଲେରିଆସିସ୍ ଅଛନ୍ତି ସେମାନେ ବାସି ବେଶୀ ବାସି ପଖାଳ ଦେବାନି ତାଙ୍କୁ ସଜ ପଖାଳ ଦେବା କ'ଣ ସେମାନେ ଯେଉଁମାନେ ଆଜମେଟିକ୍ ଅଛନ୍ତି ତାକୁ ମଧ୍ୟ ଆମେ ଦେବାନି ଯେଉଁମାନେ ସୁସ୍ଥ ରୋଗ ସେ ସୁସ୍ଥ ସୁସ୍ଥ ବ୍ୟକ୍ତି ସେମାନେ ଆକୁ ଖାଇବେ

અમે કોણ રોગી જો કહ્યું ઝાડા પેસેન્ટુ દઉ છું અમે અતિસાર પીડિત પીડિત રોગી તક અમે કં કાતરે પાણી મિશાઈ સે પાણી દઉ છું ખાલી સત્યા આકે આયુર્વેદ કં કહ્યું ચાવળ ધુઆ તા સો બ્યુટીફુલ તું આમે જે લિક્વિડિયા હાઈટ ડિચાર્જ હોય છે પીવાનું દઉ છું લોલી દઉ છું એયાર કન્ડિશનર હેયાર ગ્રો પણ પેજ કોગો છું ચાલુ ધાણિક મને જે બાળ ઝડુ છે યુઝ કર બાળર હેલ્દી એર યુઝ કરાવ આયુર્વેદ શાસ્ત્ર કહ છે જે પખાળર ગુણવત્તા સંપર્ક એ જ કહલે આ શાંતિકારક એવું ડીહાઈડ્રેસન કુ બ્રેક કર કન્ટ્રોલ કર અગ્નિકે બળેવબ এবং ইন্টেস্টাইনাল স্ট্রেঙ্গে করিব। স্পেশালি আইবিএস ইরিটেবল বাউল সিড্রোমপা ইয়ে গোটে উৎকৃষ্ট পেয় তখন লোক স্পেশালি আমার কোস্টাল এরিয়র যে অনেক সবুদিন খাইবা উচিত এটা আমার উপদেশ দেহ সজ খাইবা উচিত শুনে আয়ুর্বেদ বিজ্ঞানী ডাক্তার প্রফেসর দেবপ্রসা দাস মত্যুনি পাওয়ার বড়াই ଏବଂ ପାଚନ ଶକ୍ତି ବଢ଼େଇଥାଏ ଏବଂ ତା ସହିତ ପ୍ରଚଣ୍ଡ ଖରାରୁ ଆପଣ ଯଦି ଆସିକିରି ପଖାଳଟିଏ ଖାଇଦେଲେ ତାହେଲେ ଆପଣଙ୍କ ଭିତରେ ଯେଉଁ ମାନେ ଯେଉଁ ଗୋଟେ ସତେଜତା ବୃଦ୍ଧି ହୋଇଥାଏ ଏବଂ ପଖାଳ ଖାଇବା ଦ୍ୱାରା ଅନେକ ମାନେ ପ୍ରକାରର ଉପକାର ରହିଛି ପଖାଳରେ କିନ୍ତୁ ଅପକାର ମଧ୍ୟ ରହିଛି ଯେ ଯାହାର ବାତ ରହିଛି ସେମାନେ ବିଶେଷ କରି ବାସି ପଖାଳ ଖାଆନ୍ତୁ ନାହିଁ ତାହେଲେ ବାତ ମଧ୍ୟ ବଢ଼ିପାରେ ଏବଂ ଅନ୍ୟାନ୍ୟ ଯେଉଁ ରୋଗ କିଛି ଅଛି ଯେଉଁମାନେ ଥଣ୍ଡା କାଶ ଜରରେ ପ୍ରତ୍ୟେକ ସମୟରେ ପୀଡ଼ିତ ରହିଥାନ୍ତି ସେମାନେ ବାସି ପଖାଳ ଖାଇବା କଥା ନୁହେଁ ଚାହିଁ ପଖାଳ ଖାଇଲେ ଚଳିବ ତେଣୁ ପଖାଳର ଅନେକ ଉପକାରିତା ରହିଛି ତେଣୁ ପ୍ରତିଟି ଓଡ଼ିଆ ପ୍ରତିଟି ଓଡ଼ିଆ ପ୍ରତିଦିନ ତାଙ୍କ ଜୀବନଚର୍ଯ୍ୟାରେ ପଖାଳ ହିଁ ରହିଥାଏ ଏବେ ଓଡ଼ିଆଙ୍କ ଖାଦ୍ୟ ପଖାଳକୁ ଧୀରେ ଧୀରେ ସାରା ଭାରତ ବର୍ଷର କୋଣ ଅନୁକୋଣରେ ଥିବା ଲୋକମାନେ ମଧ୍ୟ ତାକୁ ପଖାଳ ବ୍ୟବହାର କରିବା ଶିଖିଗଲେଣି ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଯିଏ ଆମର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ପଖାଳ ଖାଇଥାନ୍ତି ପାଣି ପଖାଳ ସୁବାସ ପଖାଳ ଦହି ପଖାଳ ମଲ୍ଲି ପଖାଳ ଭୋଗ ଲାଗିଥାଏ ଏବଂ ସେଇଥିପାଇଁ ବୋଧହୁଏ ପ୍ରତିଟି ଓଡ଼ିଆ ମଧ୍ୟ ମହାପ୍ରଭୁଙ୍କର ସେଇ ପଖାଳ ଭୋଗକୁ ଦେଖି ଦେଖି ପଖାଳ ଖାଆନ୍ତି କିମ୍ବା ଯେହେତୁ ଉପକୂଳ ଓଡ଼ିଶାରେ ପଖାଳର ଗୋଟିଏ ଅଲଗା ବାସ୍ନା ରହିଛି ଏବଂ ପଖାଳ ଖାଇଲେ ମଧ୍ୟ ଦେହ ସତେଜ ରହିଥାଏ ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର ଓଟିଭି